ନମସ୍କାର, ଆମ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଦେଶୀ ଚିକେନ୍ ଝୋଳ। କେତେବେଳେ ଦୁଇ ଥାଳି ଭାତ ସରିଯିବ, ଆପଣ ଜାଣିପାରିବେ ନାହିଁ। ଚାଲନ୍ତୁ ପ୍ରସ୍ତୁତ କରିବା ଦେଶୀ ଚିକେନ୍ ଝୋଳ। ଗୋଟିଏ କଢ଼େଇରେ ତେଲ ପକାଇବେ। ତେଲଟି ଗରମ ହୋଇସାରିବା ପରେ ଗୋଟା ମସଲା ଦେବେ। ଗୋଟିଏ କଞ୍ଚା ଲଙ୍କା, ମସଲାଟି ଭାଜି ହୋଇସାରିବା ପରେ କଟା ହୋଇଥିବା ପିଆଜ ଦେବେ। ମୁଁ ଚାରିଟି ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ଭଲ ଭାବେ ଘାଣ୍ଟି ନେବେ। ଅଦା ବଟା, ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ସବୁ ଭଲ ଭାବରେ ମିଶାଇ ଦେବେ। ପିଆଜ ଓ ମସଲା ଯାକ ଭଲ ଭାବେ ଭାଜି ହୋଇସାରିବା ପରେ ଚିକେନଟିକୁ ପକାଇ ଦେବେ। ଚିକେନଟିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବେ। ସବୁ ମିଶି ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣଟା ଲାଷ୍ଟରେ ପକାଇବେ। ଲୁଣ ଟିକେ ଭଲ ଭାବରେ ମିକ୍ସ କରିନେବା। ଚିକେନରୁ ପାଣି ବାହାରିବା ପାଇଁ ଆମେ ଘୋଡ଼େଇକି ରଖିଦେବା। କିଛି ସମୟ ପରେ ଦେଖିନେବା। ଦେଖନ୍ତୁ, ଚିକେନରୁ ସବୁ ପାଣିଟି ବାହାରି ଯାଇଛି। ଏବେ ଆମେ କଟା ଯାଇଥିବା ଟମାଟୋ ସବୁ ପକାଇଦେବା ଏବଂ ଟମାଟୋକୁ ଭଲ ଭାବରେ ମିଶାଇ ନେବା। ଦେଶୀ ଚିକେନ୍ ସିଝିବା ପାଇଁ ସମୟ ଲାଗିଥାଏ, ଏଥିପାଇଁ ମୁଁ ପ୍ରେସର୍ କୁକର୍ରେ ଲୋଡ଼୍ କରିଦେବି। ଟିକେ ଝୋଳ ପାଇଁ ମୁଁ 1 ଲିଟର ପାଣି ପକାଉଛି। ଦେଶୀ ଚିକେନରେ ଅଣ୍ଡା ଥିବା ଯୋଗୁଁ ଅଣ୍ଡାଟିକୁ ମୁଁ ଲାଷ୍ଟରେ ପକାଉଛି, ନହେତ ମିଳିଯିବ। ପାଣିଟି ଫୁଟିବା ଷ୍ଟାର୍ଟ କଲାଣି। ଏବେ 10 ମିନିଟ୍ ପାଇଁ ଆମେ ସିଝାଇବା। 10 ମିନିଟ୍ ପରେ ଚିକେନ୍ ଝୋଳଟି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଦେଖିବା କେମିତି ହେଇଛି। ଏହିପରି ଭାବରେ ଆପଣ ଦେଶୀ ଚିକେନ୍ ଝୋଳ ରୋଷେଇ କରି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।